विकास जमी बाट हुड़ी निर्वाचन मंडल में तेज चलतु 2019 विधायक दे प्रतिश्रुति केते पूरण होपिवा आ देखा विकास सतमिछ हाथी उपद्रवरे हंतसंत ढेंकानाल निर्वाचन मंडली केवे दंता पाद तले सुनार फसल माटी रे लुटुछि तो आउ केते बेले हाथी मनीष लड़ई रे घटुछि प्राणहानि केवल मनीष जे हाथी हावड़े पड़ मृताहत हेउछि ता नुहे ढेंकानाल रे बहु हाथींकर जीवन जाइछि मनीषंक क्रूरता जोगु तेबे हाथी पलंक जोगु सबुठारु अधिक क्षतिग्रस्त हेउछन्ती एठाकार धान चासी सेपटे जलसेचनर व्यवस्था नथिबारु बि हंतसंत चासी धान पाचिला समय है हाथी आसिक उपद्रव कर बहुत असुविधा आमको हईरा खाद्य आम नष्ट कर दौरान टोटाल आम से हाथीपाई आम बर्तमान आर वर्ष करूँ 18,000 खर्च करूँ सोलार पाई ए वर्ष भी 27,000-28,000 टाँग सोलार पाई खर्च कर गोटे केनाल भी जाइए चाषी मानजे केनाल रोचे तले बिल रोचे उपर जहाँकि केनाल पा आम गाँव को जलसेचित ये माड़ पार ना सप्तशा जोरंदा और कपिलास ढेंकानाल को राज्य पर्यटन मानचित्र स्वतंत्र परिचय देते भी एसब स्थान भित्तिभूमि विकास प्रति विधायक दृष्टि न देवा लोकं निराश कर आरंभ कर गाँ जाए पानी जल एवं निर्वाचन मंडल प्रमुख समस्या निर्वाचन बेले बीजेडी त्वरित यार समाधान प्रतिश्रुति मात्र यहाँ भितर पांच वर्ष बीती जाते भी प्रकल्प कार्य सरीपारानी कि साधारण लोकों पाखे पानी जल सुविधा पहुँची पारा ना पानी जल बहुत समस्या भोगुं प्रतिदिन जो पा दि जाए सी बर्तमान अव्यवस्था भितर रही कौन से भंगारुजा हो जांत्रिक त्रुटि जो बर्तमान कहीं पा पाईपार ना बहुत असुविधा भोगुं सेपरि प्रधानमंत्री आवास योजना घोटालार हब पलटि निर्वाचन मंडली विशेषकर गंदिया स्थिति सांघातिक जनकल्याण समावेश जोगदान बेले आवास घोटालार कथा उठाई राज्य सरकार को उपरे धुआंधार बर्षि केन्द्रमंत्री धर्मेन्द्र प्रधान दल भाई बंधु प्रीति आलरे अयोग्य हिताधिकारी डबल घर मिलुछि ब्लॉक ऑफिस टू जिलापाल ऑफिस पलटि पीसी सेंटर किंतु योग्य हिताधिकारी निर्वाचन मंडल में घर जोगाइबारे असमर्थ बीजेडी सरकार ढेंकानाल बीजेडी विधायक सुधीर सामल एजाए निर्वाचन मंडल में समस्त मुंड उपरे छात खंडिए भी करिबारे असमर्थ थिबा अभियोग होईछि आम गरीब लोक आज मो घर चाल भी खंड ना मो घर खंडे आज हो पारे जहाँ को आज मागू सी कहते 20,000 दिंतु 20,000 देखे आप घर टे दबू कोटी कोटी टाँग खर्च होती टाँटा जना पड़ी बाटमराणा होती किंवा अफिसर कंट्राक्टर मैंने भोग कर जनसाधारण मैंने कौन से उपकृत होना तेणु ये बीजेडी प्रति लोक मैंने असंतुष्ट अच्छा बरदा जीपी रोटे भाई अभिमन्यु बेहरा 45 वर्षर लोक पिता हृषिकेश बेहरा से मते लेखि जणैछ प्रमाण देछि प्रमाण एठी ओडिसा सरकारकर पुलिस गोइंदा माने थिबे जदि मते संपर्क करिवे यार फोटो कॉपी बु देखि छिबे ये कॉपी मु नरेंद्र मोदी को देबी ये लेखा मु नरेंद्र मोदी को देबी ये अभिमन्यु बेहरार दुख कथा वीडियो को आमे दरखास्त कला परे वीडियो कहिले वेटिंग लिस्ट ना आज ये को वेटिंग लिस्ट जिलार अन्य निर्वाचन मंडली गुड़िकर कांभा शिल्प प्रतिष्ठान रही बेले ढेंकानाल सदर निर्वाचन मंडली रे किंतु शिल्प मरुड़ी आगुरु जहां हातगणती शिल्प प्रतिष्ठान थिला एबे सेगुड़िक आईसीयू रे अनेक जगार शिल्प प्रतिष्ठा पाई जमी अधिग्रहण सरी पाचेरी बुली हेले इटा खंडे भी पड़ी पारे तेणु स्थानीय लोकों रोजगार स्वप्न एवं भी स्वप्न रही रोजगार विकल्प पंथा नथिबारु पाठ पढ़ा परे युवक युवती बाध्य होई दादन पाई मध्य जाउछन्ती गोविंदपुर स्पिनिंग मिलर पुनरुद्धार होई पारिना
ସେଥିପାଇଁ ହଜାର ହଜାର ସ୍ଥାନୀୟ ବାସିନ୍ଦା କାମ ହରାଇ ଦୁର୍ଦ୍ଦିନରେ ଦିନ ବିତାଉଛନ୍ତି। ଆମ ଅଞ୍ଚଳରେ କଳିଙ୍ଗ ସ୍ପିନିଂ ମିଲ୍ ଗୋଟିଏ ଥିଲା, ସେଥିରେ ବହୁତ ପାଖାପାଖି 10,000 ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିଯୁକ୍ତି ପାଇଥିଲେ। ଆଉ ସେ 2000 ମସିହା ଠାରୁ ଭାଙ୍ଗିଯିବା ପରେ ଆମ ଅଞ୍ଚଳର ଯେଉଁ ଇନକମ୍ ସୋର୍ସ ଥିଲା ବର୍ତ୍ତମାନ ଠପ୍ ହୋଇଯାଇଛି। ଆଉ ବହୁତ ବେକାର ଯୁବକ ଯୁବତୀ ଆମ ଅଞ୍ଚଳରେ ରହିଛନ୍ତି। ହେ ସ୍ଥାନଟା ବି ଗୋଟେ ଅଳିଆ ଗଦା ଜଙ୍ଗଲ ହୋଇକି ପଡ଼ି ରହିଛି। ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ଆଉ ଏକ ବଡ଼ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ଅବସ୍ଥା। ମୁଖ୍ୟ ଡାକ୍ତରଖାନାରେ ରୋଗୀ ପ୍ରତିଦିନ ହନ୍ତସନ୍ତ ହେଉଛନ୍ତି। କେତେବେଳେ ଡାକ୍ତରଙ୍କ ମନମାନି ତ ଆଉ କେତେବେଳେ ଡାକ୍ତର ସମସ୍ୟା, ଆଜି ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହୋଇପାରିନାହିଁ। ବିଜେଡି ଶାସନରେ ବାଜିଚୌକଠାରେ ଥିବା ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲ କରିବା ପାଇଁ ପ୍ରତିଶ୍ରୁତି ମିଳିଥିଲା, ହେଲେ ଆଜି ଯାଏଁ ତାହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ବରଂ ସିଟି ହସ୍ପିଟାଲ କରିବା ବଦଳରେ ସରକାର ଏହାକୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିଦେଲେ। ସେହିପରି ଅନ୍ୟତମ ସମସ୍ୟା ଭାବେ ବଡ଼ ଧରଣର ବସ୍ ଟର୍ମିନାଲ ନିର୍ମାଣ କରିବା ବଦଳରେ ଏକ ଛୋଟ ସଙ୍କୁଚିତ ବସ୍ଷ୍ଟାଣ୍ଡ କରି ଦାୟିତ୍ୱ ସାରିଦେଲେ ସରକାର। ଢେଙ୍କାନାଳ ଜିଲ୍ଲାରେ ଯେଉଁ ସାତ ମହଲା ବିଲ୍ଡିଂ ହୋଇଛି, ସେଠି ଡକ୍ଟର ନାହାନ୍ତି କିମ୍ବା କୌଣସି ରୋଗୀର ବ୍ୟବସ୍ଥା ନାହିଁ, କିନ୍ତୁ ଯେତେବେଳେ ଦେଖିବାକୁ ଯିବେ ଡକ୍ଟର ନାହାନ୍ତି। କିନ୍ତୁ ଲୋକମାନେ ଆମର ବାଜ୍ୟଟା ଯେଉଁ ଥିଲା ହସ୍ପିଟାଲରେ ସେଥିରେ ବହୁତ ଉପକାର ହେଉଥିଲା। ପରିସ୍ରା କରିବାକୁ ଏଠି ଜାଗା ନାହିଁ, 20 ଲାଟ୍ରିନ୍ ଘର, ତାପରେ ଏଠି ଗୋଟେ ବସ୍ଷ୍ଟାଣ୍ଡ ହେଲା ଯେ ଏଠି ବସ୍ଷ୍ଟାଣ୍ଡରେ ଖର୍ଚ୍ଚ ହୋଇଥିବ 20 ଲକ୍ଷ, କିନ୍ତୁ 40 ଲକ୍ଷ ସାଂକ୍ସନ, ବୁଝିଲେ କି? ଏଇଭଳିଆ ସବୁ ଜିନିଷ ମନ୍ତ୍ରୀ ବାବୁଙ୍କର, ନବୀନ ବାବୁଙ୍କର, ପାଣ୍ଡିଆନାଙ୍କର ଚାଲିଛି। ପାଣ୍ଡିଆନା ଯାହା କହିଲେ ନବୀନ ବାବୁ ଏଥିରେ ହଁ କଲେ। ତେଣୁ ଆସିକି ପାଣ୍ଡିଆନା ଯଦି ନିଜେ ଚେକ୍ କରନ୍ତେ, ଲୁଙ୍ଗି ସାର୍ଟ ପିନ୍ଧିକି ଆମ ଭଳିଆ ଲୁଙ୍ଗି ସାର୍ଟ ପିନ୍ଧିକି ଚେକ୍ କରନ୍ତେ, ଦେଖନ୍ତେ କିଏ କେଉଁଠି ଚୋରି କରୁଛି, କିଏ କେଉଁଠି କ'ଣ କରୁଛି, ତାହେଲେ ସେ ଠିକ୍ ଜାଣନ୍ତେ, ନୀତି ନିୟମ ଠିକ୍ ଚାଲନ୍ତା। ଢେଙ୍କାନାଳ ଜିଲ୍ଲାରେ କ୍ରୀଡ଼ା ପ୍ରତିଭା ମଧ୍ୟ ଗାଁ ଗହଳିରେ ଭରି ହୋଇ ରହିଛନ୍ତି। ତେବେ କ୍ରୀଡ଼ା ଭିତ୍ତିଭୂମି ପାଇଁ ଆଜି ଯାଏ ରାଜ୍ୟ ସରକାର କିଞ୍ଚିତ୍ ମାତ୍ର ବ୍ୟବସ୍ଥା କଲେ ନାହିଁ। ଷ୍ଟାଡିୟମ ବିକାଶ କଥା ବହୁତ ହୁଏ, ସରକାରଙ୍କ ସହ ସ୍ଥାନୀୟ ବିଧାୟକ ସମ୍ପୂର୍ଣ୍ଣ ଭାବେ ମନରୁ ପାସୋରି ଦେଇଛନ୍ତି। ହକି ପାଇଁ ସ୍ୱତନ୍ତ୍ର ପଡ଼ିଆ ଦାବି ସତ୍ତ୍ୱେ ପଡ଼ିଆ ହୋଇପାରିଲା ନାହିଁ, ଫଳରେ ଏଠାକାର କ୍ରୀଡ଼ା ପ୍ରତିଭାମାନେ ଆଗକୁ ଆସିପାରୁନାହାନ୍ତି। ଏମିତିରେ ଆମ ପର୍ସନାଲ୍ ଫିଲ୍ଡ ଆମକୁ ଦେଇନାହାନ୍ତି, ଯେଉଁ ମିନି ଷ୍ଟାଡିୟମଟା ଫିଲ୍ଡ ଆମ ଦେଇଛନ୍ତି ସେଇଟା 12 ମାସରେ ଖାଲି ସବୁବେଳେ ପର୍ବ ପଡ଼ୁଛି, ସବୁବେଳେ ଟେଣ୍ଟ ଆସି ବାନ୍ଧିକି ପଳାଉଛନ୍ତି, କେହି ଫିଟାଉନାହାନ୍ତି, ଗାତ ଛାଡ଼ିକି ପଳାଉଛନ୍ତି ବି, ସେ ଅଳିଆ ଫଳିଆ ସବୁ ପକାଇ ପଳାଉଛନ୍ତି ବି। ବହୁତ ଭଲ ଭଲ ଏକ୍ସପିରିଏନ୍ସ ପିଲା ସବୁ ଆମର ସବୁ ଅଛନ୍ତି, ହେଲେ ବହୁତ ଇଚ୍ଛା ତାଙ୍କର, ବହୁତ ଇଚ୍ଛା ପ୍ରାକ୍ଟିସ୍ କରିବା ପାଇଁ, ହେଲେ ଫିଲ୍ଡ ଦେଖିନା କେହି ପିଲା ଆସୁନାହାନ୍ତି। ଆମେ ସେଥିପାଇଁ ଚାହୁଁଛୁ ଆମ ପାଇଁ ଗୋଟେ ଭଲ ଫିଲ୍ଡ ଦିଅନ୍ତୁ, ଯେଉଁଥିରେ ଆମ ପିଲା ବହୁତ ଆସିବେ ଆଉ ବହୁତ ଭଲ ପ୍ରାକ୍ଟିସ୍ କରିବେ, ସେମାନେ ଆଗକୁ ବଢ଼ିବେ। ମୁଖ୍ୟ ହେଉଛି ଆମର ପଡ଼ିଆର ଅଭାବ, ପଡ଼ିଆ ନଥିବା ଯୋଗୁଁ ପିଲା ଅଭ୍ୟାସ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ଆମେ ରିସେଣ୍ଟଲି ଯେଉଁ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ଏବେ ହୋଇଥିଲା ସେଥିରେ ପିଲା ପାର୍ଟିସିପେଟ୍ କରିଥିଲେ, ଆଉ ଏବେ ବି ଯାଉଛନ୍ତି ପ୍ରାକ୍ଟିସ୍ କରିବାକୁ, ପାର୍ଟିସିପେଟ୍ କରିବାକୁ ଯାଇଛନ୍ତି ରାଉରକେଲା। ମେନ୍ ମୁଖ୍ୟତଃ ଆମର ହେଉଛି ପଡ଼ିଆ ନାହିଁ, ପଡ଼ିଆ ଅସୁବିଧା ଯୋଗୁଁ ପିଲାମାନେ ବହୁତ ଅସୁବିଧା ହେଉଛି। ଯଦି ପଡ଼ିଆ ଆମର ସ୍ୱତନ୍ତ୍ର ଭାବରେ ଆମକୁ ଦିଆଯାଆନ୍ତା ତ ପିଲା ଏଇଠୁ ବି ଆମର ବହୁତ ଉପରକୁ ଉପରକୁ ଯାଇକିନା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପିଲା ବି ବାହାରି ପାରନ୍ତେ। ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରେ ବିକାଶ ବିପର୍ଯ୍ୟସ୍ତ, ରାସ୍ତାଘାଟର ବି ଅନେକ ସମସ୍ୟା ରହିଛି, ହେଲେ ବିଧାୟକ ସୁଦେଶ ତାବଲଙ୍କର ବୋଧେ ଏନେଇ ନିଘା ନାହିଁ। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।